ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ତାପସ ବ୍ଲଗ୍ ଚ୍ୟାନେଲ୍। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାନ୍ତୁ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ସାହି ଅଛି ଆମ ଗାଁରେ, ସେ ସାହିରେ ହେଉଛି ପୂଜା, ଆଜି ସେଠିକି ଯିବା। ଏଠି ମା ଏବେ ରୋଷେଇ କରିଛନ୍ତି, କଣ ତରକାରୀ କରିଛନ୍ତି, ବୋଇତାଳୁ ଆଉ ଆଳୁ, ଜହ୍ନି ଆଉ ବୋଇତାଳୁ, ନାଳୁ ଆଳୁ, ଆଉ ଏଇଟା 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 ଲାଉ ଲାଉ ତରକାରୀ। ଦେଖୁଥିବେ କେତେ ବଢିଆ ଦେଖାଯାଉଛି, ନିହାତି ଆପଣମାନଙ୍କୁ ଦେବି ଯଦି ଆସିବେ ତ। ବାପା ଅଛନ୍ତି ଏଠି। ଯାଉଛି ସ୍କୁଟିରେ, ଏ ମୋ ଛୋଟ ଭାଇ, ଯିବୁ କି? ଯିବୁ, ଏ ବି ଯିବ ମୋ ସହିତ। ଏ ବର୍ତ୍ତମାନ ମୁଁ ବାହାରୁଛି, ଏବେ ରଖୁଛି। ଏଠି ସବୁ ପୂଜା ପାଇଁ ସବୁ ତିଆରି ହେଉଛି, ଯୋଉ ମେମ୍ବର ମାନେ ଅଛନ୍ତି ତାଙ୍କୁ ଦିଆଯିବ ସବୁ, ଆଉ ସମସ୍ତଙ୍କୁ ବଣ୍ଟା ଯିବ, ଏଗୁଡା ଭୋଗ ତିଆରି ହବ। ଇଏ ହେଉଛନ୍ତି ବିରେନ ଭାଇ, ଯିଏକି ଆମର ପୂଜାର ଅନର। ଛୋଟ ଜାଗାରେ ତିଆରି ହେଇଛି, ଏବେ ତ କରୋନା ପାଇଁ କିଛି ବି ବଡ଼ ଏତେ ଇଏ ବି ଅନୁଷ୍ଠାନ କରିନୁ ଆମେ। ଯାର୍ଗ।
ଜୁହାର କର ମାର ଏଠି ମାର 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 ନଡ଼ିଆ ଏଇ ପଟେ Thank you.